ଗତକାଲି କେରଳରେ ଘଟିଛି ଏକ ଅଭାବନୀୟ ଘଟଣା। ଗୋଟେ ହାତୀ ଯିଏକି ଜଙ୍ଗଲରୁ ସହରକୁ ପଳାଇ ଆସିଥିଲା। ସହରକୁ ଆସିବା ପରେ କିଛି ଲୋକ ଦେଖିବା ପରେ ଏହାକୁ କ'ଣ ଗୋଟେ ସପୁରୀ ଭିତରେ ଗୋଟେ ବମ୍ ରଖି ଥୋଇ ଦେଇଥିଲେ। ହାତୀଟି ଯେତେବେଳେ ଆସି ଏହାକୁ ଖାଇବାକୁ ଯାଏ, ହଠାତ୍ ବମ୍ଟି ବିସ୍ଫୋରଣ ହୋଇଥିଲା। ଏହାଦ୍ୱାରା ହାତୀର ମୁହଁ ରକ୍ତରେ ଭିଜି ଯାଇଥିଲା। ହଠାତ୍ ହାତୀଟି କିଛି ନ ବୁଝିପାରି ଜଙ୍ଗଲ ମୁଖା ହୋଇ ଦୌଡ଼ି ଯାଇଥିଲା। ହାତୀ ଯନ୍ତ୍ରଣା ସହି ନପାରି ହଠାତ୍ ଏକ ଜଳାଶୟରେ ପ୍ରବେଶ କରିଥିଲା। ଆପଣଙ୍କୁ କହି ରଖୁଛି, ହାତୀଟି ଏକ ଗର୍ଭବତୀ ଥିଲା। ହାତୀର ପେଟରେ ବଢ଼ୁଥିଲା ଗୋଟେ ଛୁଆ ହାତୀ। ଏଭଳି ଅମାନବିକ ଘଟଣା ଘଟିଯାଇଛି କେରଳରେ। କେରଳରେ କିଛି ପିଲା ମଜା ନେବା ପାଇଁ ହାତୀର ମୁହଁରେ ସପୁରୀ ସାଙ୍ଗରେ ଗୋଟେ ବମ୍ ରଖିଥିଲେ। ବମ୍ଟି ଫୁଟିବା ମାତ୍ରେ ହାତୀର ମୁହଁ ରକ୍ତରେ ଭିଜି ଯାଇଥିଲା। ହାତୀର ମୁହଁ ରକ୍ତରେ ଭିଜିବା ପରେ ହାତୀଟି କିଛି ନ ବୁଝିପାରି ପୁଣି ଜଙ୍ଗଲ ମୁଖା ହୋଇ ଦୌଡ଼ି ଯାଇଥିଲା। କିନ୍ତୁ ଯନ୍ତ୍ରଣା ଏତେ ଥିଲା କି ହାତୀଟି ଯାଇ ନପାରି ହଠାତ୍ ବାଟରେ ଏକ ଜଳାଶୟରେ ପ୍ରବେଶ କରିଯାଇଥିଲା। ହାତୀଟି ଭାବିଥିଲା ତାର ଯନ୍ତ୍ରଣା ଲାଘବ ହେବ, କିନ୍ତୁ ସେ ଜାଣିନଥିଲା ଯେ ଯନ୍ତ୍ରଣା ଏତେ ଅଧିକ ହୋଇଗଲା ଯେ ସିଏ ଶେଷରେ ମରିଗଲା। ତେବେ ହାତୀ ସହିତ ହାତୀର ଛୁଆ ମଧ୍ୟ ମରିଯାଇଛି। ଉଭୟ ଜଳାଶୟରୁ ଆଜି ତାଙ୍କୁ ନିଷ୍କାସନ କରାଯାଇଛି। ଏନେଇ ବଡ଼ ବଡ଼ ସେଲିବ୍ରିଟି ଏବଂ ବଡ଼ ବଡ଼ ଷ୍ଟାର ମଧ୍ୟ କହିଛନ୍ତି, ଯିଏ ଏଭଳି କାମ କରିଛି ତାକୁ ଉଚିତ ଦଣ୍ଡ ମିଳୁ। ଏନେଇ ରତନ ଟାଟା କହିଛନ୍ତି, ଏଭଳି ଅମାନବିକତା କାମ ଯିଏ କରିଛି ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଆପଣଙ୍କର କ'ଣ ରାୟ ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତେବେ ଲାଇକ୍ କରନ୍ତୁ। ରହୁଛି, ଆସିବି ପୁଣି ଏକ ନୂଆ ଦମଦାର ଖବର ନେଇ। ମୁଁ ସୌମ୍ୟ, ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା।